ଆଜ୍ଞା ନମସ୍କାର। ଆପଣ ଜାଣନ୍ତି କି ମହାଦାନୀ କର୍ଣ୍ଣ ଏ କଥା କିଏ କହିଥିଲେ, କାହାକୁ କହିଥିଲେ, କେତେବେଳେ କହିଥିଲେ, କାହିଁକି କହିଥିଲେ? ମନେ ପଡ଼ୁନି ତ? ମୁଁ ମନେ ପକାଉଛି। ଏ କଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏକ ବର୍ଷାର୍ଥୀ ମାନେ ପ୍ରବଳ ବର୍ଷା ହେଉଥିବା ରାତିରେ କହିଥିଲେ। ମାସ ଥିଲା ମାଘ। ମାଘ ମାସରେ ଯେଉଁ ଶୀତ, ଆଚ୍ଛା କହିଲେ ଭାଇ, ଶୀତ କେବେ ପ୍ରବଳ ହୁଏ? ମାଘେ ମେଘେ ଭବତି ଶୀତ। ମାଘ ମାସରେ ଶୀତ ହୁଏ, ବାଘ ଭଳିଆ କଷ୍ଟ ଦିଏ। ମେଘ ହେଲେ ଶୀତ ହୁଏ। ଯଦି ମାଘ ମାସରେ ମେଘ ହେଇଯାଏ ତାହେଲେ ଶୀତର ପରିମାଣ ତ ଯଥେଷ୍ଟ ବଢ଼ିଯିବ। ଏଇଭଳି ଏକ ସମୟ ଆଉ ରାତି। ମାୟାଧର ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହିତ କଥୋପକଥନ ବେଳେ ବାରମ୍ବାର କର୍ଣ୍ଣର ପ୍ରଶଂସା କରୁଥିଲେ। ସେ ମହାବୀର, ସେ ସାହସୀ, ସେ ବୁଦ୍ଧିମାନ, ସେ ଉତ୍ତମ ଦାତା। କିନ୍ତୁ ଏ କଥା କର୍ଣ୍ଣକୁ ଭଲ ଅର୍ଜୁନକୁ ଭଲ ଲାଗୁନଥିଲା। ଅର୍ଜୁନ ଟିକେ ମୁହଁ ଶୁଖେଇ ବାଧ୍ୟ ହୋଇ ଶୁଣୁଥିଲେ। କୃଷ୍ଣ କହିଲେ, କ'ଣ ବିଶ୍ୱାସ ହେଉନି? ଆଚ୍ଛା ତମେ ତ ଥରୁଛ, ମୁଁ ବି ଥରୁଛି। ଆମେ କିଛି କାଠ ଆଣି ନିଆଁ ଲଗାଇବା। ତମେ ଗୋଟେ କାମ କର, ତମ ଘରେ 5 ଭାଇ, 5 ଜଣଙ୍କ ପାଖରେ ତ କିଛି କାଠ ଥିବ ନା? ହଁ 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 ସଖା, ହଁ ଅଛି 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 ଅଛି। ଆପଣ ଚାହିଁଲେ ଦିଆହେବନି, କିନ୍ତୁ ଚନ୍ଦନ କାଠ ମୋର ଦରକାର। ଚନ୍ଦନ କାଠରେ ଅଗ୍ନି ଲାଗିବ, ସେ ଉତ୍ତାପ, ସୁଗନ୍ଧ, ଶୀତ ଆଉ ଆନନ୍ଦପ୍ରଦ ହେବ। ତମେ ପୁଳେ ଚନ୍ଦନ କାଠ ମୋତେ ଦିଅ, ମୁଁ ନିଆଁ ଲଗେଇ ତାର ବସିବି, ସେ କିଏ ହେବି। ଅର୍ଜୁନ ଧାଁ ଦୌଡ଼ କଲେ, ସମସ୍ତଙ୍କୁ କହିଲେ, କଥା ରାଷ୍ଟ୍ର ହେଲା। 5 ଭାଇ ଏକଜୁଟ ହେଲେ, ଘରର ମହିଳାମାନେ ଚିନ୍ତା କଲେ, କିନ୍ତୁ ଚନ୍ଦନ କାଠ ଖଣ୍ଡେ ମିଳିଲାନି ଯାହାକୁ କାଟି ଖଣ୍ଡ ଖଣ୍ଡ କରି ନିଆଁ ଲଗା ହେବ ଏବଂ ଉତ୍ତାପ ସୃଷ୍ଟି ହେବ। କିଛି ସମୟ ପରେ ଅର୍ଜୁନଙ୍କୁ କୃଷ୍ଣ କହିଲେ, ଯେହେତୁ ବର୍ଷା ହେଉଛି ତେଣୁ ଆପଣମାନେ କାଠ ପାଇପାରୁନାହାନ୍ତି, ହେଲେ ଆସୁନାହାନ୍ତି ଯିବା ଟିକେ କର୍ଣ୍ଣ ପାଖକୁ। କିଛି ବାଟ ଚାଲିଲା ପରେ କର୍ଣ୍ଣର କବାଟରେ ଠକ୍ ଠକ୍ କଲେ। କର୍ଣ୍ଣ ରାତିରେ କିଏ ଠକ୍ ଠକ୍ କରୁଛନ୍ତି ବୋଲି କବାଟ ଖୋଲିଦେଲେ। ଦେଖିଲେ ଭଗବାନ ଶ୍ରୀକୃଷ୍ଣ। ଆଗେ ସାଷ୍ଟାଙ୍ଗ ପ୍ରଣାମ କଲେ, ପ୍ରଭୁ ଏତେ ରାତିରେ କିଛି ଅଭିପ୍ରାୟ? ଇଏ କହିଲେ, କର୍ଣ୍ଣ ରାଧେୟ, କିଛି ଚନ୍ଦନ କାଠ ଦରକାର। ଏ ଦେଖୁନ ଉତ୍ତରା ପବନ ବହୁଛି, ବର୍ଷା ହେଉଛି, ଏ ଯେଉଁ ଶୀତ ଭାରି ଭାରି କମ୍ପି ଯାଉଛି। ମୁଁ ଟିକେ ଚାହୁଁଛି କିଛି ଚନ୍ଦନ କାଠ ଦେଲେ ମୁଁ ଲଗେଇ ଦିଅନ୍ତି, ଓହୋ ଶାନ୍ତି ଲାଗନ୍ତା। ଏଇ କଥା ମୋତେ ଆଦେଶ କଲନି? ଏ ଅର୍ଜୁନ, ତୁ ଟିକେ ଏତିକି ବୁଝିପାରିଲୁନି? କଥା ସେ କହିଥାନ୍ତୁ। ସିଏ ମ୍ରିୟମାଣ ଠିଆ ହେଇଥାଏ। ତୁରନ୍ତ ଯେଉଁ କବାଟକୁ ଠକ୍ ଠକ୍ କରିଥିଲେ କୃଷ୍ଣ, ସେ କବାଟଟି ଚନ୍ଦନ କାଠରେ ତିଆରି ହେଇଥିଲା। ସେ କବାଟକୁ ହଲେଇ ଝୁଲେଇ ଖୋଲିଦେଲେ ଏବଂ ନିଜେ କରତରେ କାଟି ଖଣ୍ଡ ଖଣ୍ଡ କରିଦେଲେ। ବୋଝ କରି ବିଡ଼ା ବାନ୍ଧି ମୁଣ୍ଡେଇ ଆସିବାକୁ ଚାହୁଁଥିଲା ବେଳେ ଅର୍ଜୁନ କହିଲେ, ଭାଇ ମୋତେ ଦିଅ। ଏବଂ ସେ କାଠ ନିଆଁ ଲଗା ହେଲା, ଜଳିଲା, ଉତ୍ତାପ ମିଳିଲା, ସୁଗନ୍ଧ ହେଲା। ସେଇଠି କୃଷ୍ଣ କହିଲେ, ସଖା, କର୍ଣ୍ଣ
ପାଇଁ ଯେଉଁ ବିଶେଷଣ ମୁଁ ପ୍ରୟୋଗ କରେ ମହାଦାନୀ କର୍ଣ୍ଣ, କ'ଣ ଭୁଲ? ସେ କ'ଣ ଉତ୍ତମ ଦାତା ନୁହଁ, ପ୍ରଶସ୍ତ ଚେତା ନୁହଁ, ସାହସୀ ନୁହଁ, ବିଦ୍ୱାନ ନୁହଁ, ବିବେକୀ ନୁହଁ? ଓ ପାଞ୍ଚ ଭାଇ ସମସ୍ତଙ୍କର ଚନ୍ଦନ କାଠର ପଲ୍ଲଙ୍କ, ସମସ୍ତଙ୍କ ଝରକାର ଲାଗିଛି ଚନ୍ଦନ କାଠର କବାଟ। ହେଲେ କ'ଣ ଦେଖିଲ? ତଳକୁ ମୁହଁ କରି ଅର୍ଜୁନ ବସିଥାନ୍ତି, କୃଷ୍ଣ ହସୁଥାନ୍ତି। ହଁ ଭାଇ, ମନେ ରଖନ୍ତୁ, କର୍ଣ୍ଣ ଦାତା, ବଳିର ଦାତା, ଦାତା ଜିମୁତ ବାହନ, ହରିଶ୍ଚନ୍ଦ୍ର ମହାଦାତା, ମୁଖ୍ୟ ଦାତା ଜନାର୍ଦ୍ଦନ। ଏମାନେ ଦାତା, ୟାଙ୍କ ନାଁଟି ଭୋର ଉଠି ଆଗେ ପଢ଼ିବେ, ବାରମ୍ବାର ଦେଖିବେ, ଦିନଟି ମହାସୁଖରେ ଯିବ। ରହିଲି, ନମସ୍କାର।